ମୋର ନବମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ ଆଜି ଆମେ ସଂସ୍କୃତ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବର୍ଣ୍ଣ ପଢ଼ିବାକୁ ଯାଉଛେ। ପ୍ରଥମେ ଆମେ ଜାଣିବା ଯେ ବର୍ଣ୍ଣ କାହାକୁ କୁହାଯାଏ। ଲିଖନ ପ୍ରକ୍ରିୟା ମାଧ୍ୟମରେ ଭାଷାକୁ ବ୍ୟକ୍ତ କରିବା ଲାଗି ଉପଯୋଗୀ ବିଶିଷ୍ଟ ଧ୍ୱନିଗୁଡ଼ିକୁ ବା ଧ୍ୱନ୍ୟାତ୍ମକ ସଙ୍କେତଗୁଡ଼ିକୁ ବର୍ଣ୍ଣ କୁହାଯାଏ। ତେବେ ଆମେ ବର୍ଣ୍ଣ କହିଲେ କ'ଣ ବୁଝିଲେ, ଯେ ଆମ ମନର ଭାବକୁ ଲେଖିବା ପ୍ରଣାଳୀରେ ଯେଉଁ ବ୍ୟବହାର କରିବା ପାଇଁ ବା ଲେଖିବା ପ୍ରଣାଳୀରେ ବ୍ୟକ୍ତ କରିବା ପାଇଁ ଆମେ ଯେଉଁ ଧ୍ୱନିଗୁଡ଼ିକର ବା ଧ୍ୱନ୍ୟାତ୍ମକ ସଙ୍କେତଗୁଡ଼ିକର ବ୍ୟବହାର କରୁଛେ ସେଗୁଡ଼ିକୁ ବର୍ଣ୍ଣ କହିବା। ହେଲେ ବର୍ଣ୍ଣର ପ୍ରକାର ଭେଦ ଜାଣିବା ପାଇଁ ଆମେ ମୁଁ ଯେଉଁ ଡାଇଗ୍ରାମ ପ୍ରସ୍ତୁତ କରିଛି ତାକୁ ଦେଖିନେବା, ତାହା ଅତି ସହଜରେ ଆମେ ବୁଝିପାରିବା। ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ପୁନଶ୍ଚ ତିନି ଭାଗରେ ବିଭକ୍ତ, ହ୍ରସ୍ୱ, ଦୀର୍ଘ, ପ୍ଲୁତ। ବ୍ୟଞ୍ଜନ ବର୍ଣ୍ଣ ସେହିଭଳି ଦୁଇ ଭାଗରେ ବିଭକ୍ତ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ପୁନଶ୍ଚ ପାଞ୍ଚ ଭାଗରେ ବିଭକ୍ତ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଅବର୍ଗୀୟ ବ୍ୟଞ୍ଜନ ସେହିଭଳି ତିନି ଭାଗରେ ବିଭକ୍ତ, ଅନ୍ତସ୍ଥ, ଉଷ୍ମ, ଅଯୋଗବାହ। ଅନ୍ତସ୍ଥରେ ପାଞ୍ଚଟି ଆସୁ ଚାରୋଟି ଆସୁଛି, ହଳନ୍ତଜ, ହଳନ୍ତର, ହଳନ୍ତଲ, ହଳନ୍ତବ। ଉଷ୍ମରେ ସେହିଭଳି ହଳନ୍ତସ ମାନେ ଏହାକୁ ଆମେ କହିବା ତାଲବ୍ୟଶ, ହଳନ୍ତ ମୂର୍ଦ୍ଧନ୍ୟସ, ହଳନ୍ତ ଦନ୍ତ୍ୟସ, ହଳନ୍ତ ହ। ଅଯୋଗ ବାହାରେ ଆସୁଛି ଅନୁସ୍ମାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତେବେ ଆମେ ପ୍ରକାର ଭେଦ ଜାଣିନେଲେ, ଏବେ ଏହାର ବ୍ୟାଖ୍ୟା ଏବଂ ଡେଫିନେସନ୍ ଆମେ ବୁଝିନେବା। ମହର୍ଷି ପାଣିନିଙ୍କ ଅଷ୍ଟାଧ୍ୟାୟୀ ସେଥିରେ ସେ ବର୍ଣ୍ଣନା କରିଛନ୍ତି ଯେ ଆମର ବର୍ଣ୍ଣ ନଅଟି ସ୍ୱରବର୍ଣ୍ଣ ଅଛି ଏବଂ ତେତିଶଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ମାତ୍ର ଭାଷାରେ ପାଣିନୀୟ ବର୍ଣ୍ଣମାଳା ସହ ଆମେ ସେଥିରେ ଅଯୋଗବାହାର ମିଶାଇ ଅଯୋଗବାହାକୁ ଯେତେବେଳେ ମିଶାଉଛେ ତାହା ଆମର ଅଣଚାଶ ଗୋଟି ବର୍ଣ୍ଣରେ ବ୍ୟବହୃତ ହେଇଛି। ଯେପରି କ'ଣ କ'ଣ ସେଥିରେ ଆସୁଛି ନା, ଯେପରି ଆମର ମାହେଶ୍ୱର ସୂତ୍ରରେ ସ୍ୱରବର୍ଣ୍ଣ ନଅଟି, ବ୍ୟଞ୍ଜନ ବର୍ଣ୍ଣ ତେତିଶଟି, ଦୀର୍ଘସ୍ୱର ଚାରୋଟି, ଅଯୋଗବାହ ତିନୋଟି, ଏ ମିଶିଲେ ସମସ୍ତ ହେଲେ ଆମର ଅଣଚାଶଟି ବର୍ଣ୍ଣ। ତେବେ ଅଣଚାଶଟି ବର୍ଣ୍ଣ ମଧ୍ୟରୁ ଆମେ ପଢ଼ିଛେ ଯେ ବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ। ଅଣଚାଶକୁ ଦୁଇ ଭାଗରେ ବିଭକ୍ତ କରିବା, ତାହା ହେଉଛି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କହିବା ନା, ଯେଉଁ ବର୍ଣ୍ଣ ନିରପେକ୍ଷ ଭାବରେ ସ୍ୱତଃ ସ୍ପଷ୍ଟ ଉଚ୍ଚାରିତ ହୁଏ ତାହା ସ୍ୱରବର୍ଣ୍ଣ। ଯେଉଁ ବର୍ଣ୍ଣକୁ ଆଉ କାହାର ସାହାଯ୍ୟ ନେବାକୁ ପଡ଼େ ନାହିଁ, ସେ ସ୍ୱତଃ ପ୍ରବୃତ ଭାବରେ ନିଜେ ନିଜକୁ ଉଚ୍ଚାରିତ କରିଥାଏ, ସେହାକୁ ହେଉଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ସାହାଯ୍ୟରେ ବ୍ୟଞ୍ଜନ ବର୍ଣ୍ଣ ସ୍ପଷ୍ଟ ଉଚ୍ଚାରଣ ସମ୍ଭବ ହୁଏ। ହେଲେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କରିବା ପାଇଁ ଆମେ ସ୍ୱରବର୍ଣ୍ଣର ସାହାଯ୍ୟ ନେଇଥାଉ। ହେଲେ ଏବେ ସ୍ୱରବର୍ଣ୍ଣ ଆମେ ପଢ଼ିଥିଲେ ତିନି ପ୍ରକାର, ହ୍ରସ୍ୱ, ଦୀର୍ଘ, ପ୍ଲୁତ। ଏବେ ଏଇ ହ୍ରସ୍ୱ ଓ ଦୀର୍ଘର ମୋଟ କେତେଟି ଅଛି ନା, ତେରଟି ଅଛି। ହେଲେ ହ୍ରସ୍ୱରେ ପୁଣି କେତେଟା ଆସିବ, ଦୀର୍ଘରେ କେତୋଟି ଆସିବ ତାହା ଜାଣିନେବା। ହ୍ରସ୍ୱ ସ୍ୱରରେ ଆମର ଅ, ହର୍ଷ୍ୱଇ, ହର୍ଷ୍ୱଉ, ହର୍ଷ୍ୱରୁ, ରୁ ଏଇ ଚାରିଗୋଟି, ଏଇ ପାଞ୍ଚଗୋଟି ଆମର ଆସିଲା ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱରରେ ଆସୁଛି ଆଠଗୋଟି, ତେରରୁ ପାଞ୍ଚ ଗଲା ହ୍ରସ୍ୱ ସ୍ୱରରେ, ଆଉ ଆଠ ଆସିଲେ ଦୀର୍ଘ ସ୍ୱରରେ। ହେଲେ ସେଇ ଦୀର୍ଘ ସ୍ୱରରେ ଆମେ କ'ଣ କ'ଣ ଆଣିଲେ, ଆ, ଦୀର୍ଘଇ, ଦୀର୍ଘଉ, ଦୀର୍ଘରୁ, ଏ, ଐ, ଓ, ଔ। ହେଲେ ଏମାନଙ୍କର ଉଚ୍ଚାରଣ କାଳ ହର୍ଷ୍ୱସ୍ୱରର ଥିଲା ଏକମାତ୍ରା ବିଶିଷ୍ଟ, ଆଉ ଦୀର୍ଘସ୍ୱରର ଉଚ୍ଚାରଣ କାଳ ହେଉଛି ଦୁଇ ମାତ୍ରା ସମୟ ବିଶିଷ୍ଟ। ହେଲେ ପ୍ରଥମ ଯେଉଁ ଚାରିଗୋଟି ଆମେ ପଢ଼ିଲେ ଦୀର୍ଘସ୍ୱର, ତାହା ହେଉଛି ଦୀର୍ଘସ୍ୱର,
ତାହାର ଆମେ ହର୍ଷ୍ୱରୂପ ମଧ୍ୟ ପଢ଼ିଥିଲେ, ଯେପରି ଆର ହର୍ଷ୍ୱରୂପ ଅ, ଦୀର୍ଘୈର ହର୍ଷ୍ୱରୂପ ହର୍ଷ୍ୱଇ, ଦୀର୍ଘଉର ହର୍ଷ୍ୱରୂପ ହର୍ଷ୍ୱଉ, ଦୀର୍ଘରୁର ହର୍ଷ୍ୱରୂପ ହର୍ଷ୍ୱରୁ, ଏଇ ଚାରୋଟିର ଆମେ ପଢ଼ିଥିଲେ ହର୍ଷ୍ୱର ରୂପ। କିନ୍ତୁ ତାପରେ ଯେଉଁ ଅଛି ତାହାର ଆମେ ଆଉ ଚାରୋଟି ବର୍ଣ୍ଣର ହର୍ଷ୍ୱରୂପ ନାହିଁ, ଯେପରି କେଉଁ ଚାରୋଟି ନା ଏ ଏ ଐ ଓ ଔ ର ହର୍ଷ୍ୱରୂପ ନାହିଁ। ତେବେ ଏମାନେ କିପରି ଉଚ୍ଚାରିତ ହୋଇଛନ୍ତି ନା ଏମାନଙ୍କୁ ମଧ୍ୟ ଆମେ ସନ୍ଧ୍ୟକ୍ଷର କହିବା, ଏମାନଙ୍କୁ ଆମେ କ'ଣ କହିବା ନା ଏ ଐ ଓ ଔ ସନ୍ଧ୍ୟକ୍ଷର, ସନ୍ଧିଯୁକ୍ତ ଅକ୍ଷର ସନ୍ଧ୍ୟକ୍ଷର। ତ ଏମାନଙ୍କର ସୃଷ୍ଟି କିପରି ହୋଇଛି ନା ଅ ସହିତ ହର୍ଷଇ ମିଶିଲେ ଏ ହୋଇଛି, ଅ ସହିତ ଏ ମିଶିଲେ ଐ ହୋଇଛି, ଅ ସହିତ ଉ ହର୍ଷଉ ମିଶିଲେ ଓ ହୋଇଛି, ଅ ସହିତ ଓ ମିଶିଲେ ଔ ହୋଇଛି। ତେ ଏଇଭଳି ଭାବରେ ଆମେ ଜାଣିନେଲେ ଯେ ଦୀର୍ଘସ୍ୱର ଆଉ ହର୍ଷ୍ୱସ୍ୱରର କେଉଁ ବର୍ଣ୍ଣ ଆସୁଛନ୍ତି ଓ ସେମାନଙ୍କର ସୃଷ୍ଟି କିପରି ଓ ସେମାନେ କ'ଣ କ'ଣ। ତେବେ ଏବେ ଆମେ ବ୍ୟଞ୍ଜନ ବର୍ଣ୍ଣ ଆଡ଼କୁ ଯିବା। ବ୍ୟଞ୍ଜନ ବର୍ଣ୍ଣ ନା ଆମେ ପଢ଼ିଥିଲେ ଯେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ପାଇଁ ସ୍ୱରବର୍ଣ୍ଣର ସାହାଯ୍ୟ ନେଉଛି। ତ ବିନା ସ୍ୱରବର୍ଣ୍ଣ ଯାହାର ସ୍ୱରର ଅନୁଗାମୀ ବା ସ୍ୱରବର୍ଣ୍ଣ ବା ସ୍ୱର ବିନା ଯାହାର ଉଚ୍ଚାରଣ ହୋଇପାରେ ନାହିଁ ସେ ହେଉଛି ବ୍ୟଞ୍ଜନ। ତାହେଲେ ବ୍ୟଞ୍ଜନ ବର୍ଣ୍ଣରେ ଆମର ପୁଣି 49 ଅକ୍ଷର ମଧ୍ୟରୁ 13 ଯଦି ସ୍ୱରବର୍ଣ୍ଣରେ ପଳେଇଲା ତେବେ ଆଉ କେତୋଟି ଅକ୍ଷର ରହିଲା, ସେ ସମୁଦାୟ 33 ଅକ୍ଷର। ତ ଏବେ ଆମେ ଏଇ 33 ଅକ୍ଷରକୁ ଆମେ କେଉଁଭଳି ଭାଗରେ, ବ୍ୟଞ୍ଜନ ବର୍ଣ୍ଣ ଆମର ରହିଲା 33, ତ ଏଇ 33 ଅକ୍ଷରକୁ ଆମେ ପୁଣି ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରିଛେ, ବର୍ଗୀୟ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନରେ କେତୋଟି ଆସୁଛି ନା 25, 33-25 ଆସୁଛି। ତ ସେଇ 25ରେ ଆମର କ'ଣ କ'ଣ ଆସୁଛି ନା କ ବର୍ଗ, ଚ ବର୍ଗ, ତ ବର୍ଗ, ତ ବର୍ଗ, ପ ବର୍ଗ। ତ ଆମେ ଏହାକୁ ପିଲାମାନେ ଅତି ସରଳରେ ମନେ ରଖିପାରିବା, କଚଟ ତପ, କଚଟ ତପ, କଚଟ ତପ ମନେ ରଖିଦେଲେ ତମେ ଜାଣିଦେବ ସେଥିରେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ ଆସିଲା। ତ କ ବର୍ଗରେ କ'ଣ କ'ଣ ଆସିଲା ନା ହଳନ୍ତ ଖରୁ, ହଳନ୍ତ କରୁ, ହଳନ୍ତ ଉଁ ଯାଏଁ ଆସିଲା, ହଳନ୍ତ କ, ହଳନ୍ତ ଖ, ହଳନ୍ତ ଘ, ହଳନ୍ତ ଘ, ହଳନ୍ତ ଉ। ଚ ବର୍ଗରେ ସେହିପରି ହଳନ୍ତ ଚ, ହଳନ୍ତ ଛ, ହଳନ୍ତ ଜ, ହଳନ୍ତ ଝ, ହଳନ୍ତ ୟ, ହଳନ୍ତ ଟ, ହଳନ୍ତ ଠ, ହଳନ୍ତ ଡ, ହଳନ୍ତ ଢ, ହଳନ୍ତ ଣ, ସେହିପରି ଆସିଲା। ତ ଆମର ମୋଟ ବର୍ଗୀୟ ବ୍ୟଞ୍ଜନରେ ଆସିଲା 25 ବର୍ଣ୍ଣ। ଏବେ ଆମେ ଅବର୍ଗୀୟ ବ୍ୟଞ୍ଜନ ବିଷୟରେ ପଢ଼ିନେବା। ଅବର୍ଗୀୟ ବ୍ୟଞ୍ଜନରେ କ'ଣ ଆସୁଛି? ଅବର୍ଗୀୟ ବ୍ୟଞ୍ଜନ ଆମର 33-25 ପଳେଇଲେ ଆଉ ରହିଲା 8। ତ ସେଇ 8 ପୁନଶ୍ଚ ଆମରେ ଦୁଇ ଭାଗରେ ଆମର ବିଭକ୍ତ ହୋଇଛି। କେତୋଟି ନା ଅନ୍ତଃସ୍ଥ ଉଷ୍ମ। ତ ଅନ୍ତଃସ୍ଥରେ କ'ଣ କ'ଣ ଆସିଲା ନା ହଳନ୍ତ ଜ, ହଳନ୍ତ ର, ହଳନ୍ତ ଲ, ହଳନ୍ତ ବ, ଏହା ହେଉଛି ଅନ୍ତଃସ୍ଥ ବର୍ଣ୍ଣ। ଏହି ବର୍ଣ୍ଣମାନଙ୍କୁ ଆମେ ଅର୍ଦ୍ଧସ୍ୱର ମଧ୍ୟ କହିବା। ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଏହି କ୍ରମ ଠିକ୍ ମନେ ହୁଏ। ପାଣିନିରେ ଯେପରି ହର୍ଷଇ, ହର୍ଷଉ, ହର୍ଷରୁ, ଲୁ କ୍ରମ ଅନୁସାରେ ଏଗୁଡ଼ିକର କ୍ରମ ହଳନ୍ତ ଜ, ହଳନ୍ତ ବ, ହଳନ୍ତ ର, ହଳନ୍ତ ର ଲେଖିଛନ୍ତି, ସେହିପରି ଆମର ଆସିବ ଯେ ଆମେ ଉଦାହରଣ ସହିତ ବୁଝିନେବା। ଯଦି ପ୍ଲସ୍ ଅପି ଯଦ୍ୟପି, ସୁ ପ୍ଲସ୍ ଆଗତମ ସ୍ୱାଗତମ, ପିତୃ ପ୍ଲସ୍ ଆଳୟ ପିତ୍ରାଳୟ, ଲୁ ପ୍ଲସ୍ ଅନମ ଲାବନମ। ସେହିପରି ଉଷ୍ମ ବର୍ଣ୍ଣରେ ଆମର ଆସୁଛି ହଳନ୍ତ ତାଲବ୍ୟଶ, ତାଲବ୍ୟଶ, ହଳନ୍ତ ମୂର୍ଦ୍ଧନ୍ୟଶ, ହଳନ୍ତ ଦନ୍ତ୍ୟଶ, ହଳନ୍ତ ହ। ତ ଏହା ହେଉଛି ମୋଟ 8। ସେ 4, ଏ 4 ହେଲେ ସେଥିରେ ଆମର କ'ଣ ଆସୁଛି ନା ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଆମେ ହଳ ମଧ୍ୟ କୁହାଯାଏ। ଏହା ଅର୍ଦ୍ଧମାତ୍ରା ବିଶିଷ୍ଟ, ଏହା ହେଉଛି ଅର୍ଦ୍ଧମାତ୍ରା ବିଶିଷ୍ଟ, ଏହାର ଉଚ୍ଚାରଣ କାଳ ଅର୍ଦ୍ଧ ନିମେଷ ମାତ୍ର। କେବଳ ବ୍ୟଞ୍ଜନର ପ୍ରୟୋଗ ହଳ ଚିହ୍ନ ଯୋଗରେ କରାଯାଏ। ବ୍ୟଞ୍ଜନର ପ୍ରୟୋଗ ଆମର ହଳ ଚିହ୍ନ ଯୋଗରେ କରାଯାଏ। ପରୀକ୍ଷାରେ ଆସିପାରେ ଯେ ହଳ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ ନା ହଳ ମଧ୍ୟ କୁହାଯାଏ। ତେବେ ଆମର ଅଯୋଗବାହ ଆଉ ରହିଛି, ସେ ଅଯୋଗବାହ ହେଉଛନ୍ତି 3, ଅନୁସ୍ୱର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣରେ ମିଶି ଉଚ୍ଚାରିତ ହୁଏ। ଥ୍ୟାଙ୍କ ୟୁ।